ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଶିରୋରୁ ମୁଁ ଲିଲି ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଧାତୁ ଓ ଅଧାତୁ ଅଧ୍ୟାୟର ଧାତୁମାନଙ୍କର ଅକ୍ସିଜେନ୍ ସହ ପ୍ରତିକ୍ରିୟା ଆମେ ଗଲା କ୍ଲାସ୍ରେ ପଢ଼ିଥିଲା। ଆଜି ଅଧାତୁମାନଙ୍କର ଅକ୍ସିଜେନ୍ ସହ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ସଲଫର ଏକ ଅଧାତୁ। ତାକୁ ଗୋଟିଏ ଚାମଚରେ, ଯେମିତି ଆମର ଏଠି ଦେଖାଯାଇଛି ଚାମଚ, ସେମିତି ଚାମଚରେ ସଲଫର ଗୁଣ୍ଡକୁ ନେଇ, ସଲଫର ଗୁଣ୍ଡ ଗୋଟେ ପାଉଡ଼ର ଭଳିଆ ଥାଏ ହଳଦିଆ ରଙ୍ଗର, ତାକୁ ନେଇ ଆମେ ଗୋଟିଏ ସ୍ପ୍ରିଟ୍ ଲ୍ୟାମ୍ପରେ ତାକୁ ଆମେ ଉତ୍ତପ୍ତ କରିବା ଏଇ ଚାମଚରେ ନେଇ, ଏବଂ ତାହା ଯେତେବେଳେ ଜଳିବା ଆରମ୍ଭ କରିବ ତାକୁ ଆମେ ଗୋଟିଏ ଗ୍ୟାସ୍ ଜାର୍ରେ, ଯେମିତି ଗ୍ୟାସ୍ ଜାର୍ ମଧ୍ୟ ଦେଖାହେଇଛି, ଗ୍ୟାସ୍ ଜାର୍, ଏମିତି ଗ୍ୟାସ୍ ଜାର୍ରେ ତାକୁ ସେ ଯେଉଁ ଜଳୁଥିବା ସଲଫରର ସେଇ ଚାମଚକୁ ବୁଡ଼େଇ ଦେବା ଏବଂ ଗ୍ୟାସ୍ ଜାର୍ର ଢାଙ୍କୁଣୀକୁ ବନ୍ଦ କରିଦେବା। ବର୍ତ୍ତମାନ ସଲଫର ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ସଲଫର ଡାଇଅକ୍ସାଇଡ୍ SO2 ସଲଫର ଡାଇଅକ୍ସାଇଡ୍ ସେ ପ୍ରସ୍ତୁତ କରିବ ସେଇ ଗ୍ୟାସ୍ ଜାର୍ ଭିତରେ। ପରେ ସେଇ ଗ୍ୟାସ୍ ଜାର୍ରୁ ଆମେ ଚାମଚକୁ ବାହାରକୁ କାଢ଼ିଦେଇ ସେଥିରେ ପାଣି, କିଛି କମ୍ ପରିମାଣରେ ପାଣି ପୁରେଇ ଦେବା ଏବଂ ତାକୁ ଭଲ ଭାବରେ ଗ୍ୟାସ୍ ଜାର୍ର ଢାଙ୍କୁଣୀ ଦେଇ ତାକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ବର୍ତ୍ତମାନ ସେ ଅଧାତବ ଅକ୍ସାଇଡ୍, ଯାହାକି ସଲଫର ଡାଇଅକ୍ସାଇଡ୍ ତିଆରି ହୋଇଥିଲା, ତା ଜଳ ସହ ପ୍ରତିକ୍ରିୟା କରିବ ଏବଂ ଜଳ ସହ ପ୍ରତିକ୍ରିୟା କଲେ ସେ ସଲଫୁରସ୍ ଅମ୍ଳ, ସେ କ'ଣ ଦେଖାଇଛି, ଯେଉଁ ସଲଫୁରସ୍ ଅମ୍ଳ ସୃଷ୍ଟି କରିବ। ସେ ସଲଫୁରସ୍ ଅମ୍ଳଟି এই ଯେଉଁ ଦେଖ, ଯେମିତି ଚିତ୍ର ଦେଖାଯାଇଛି, ପାତ୍ରରେ ରଖାଯାଇଛି, ଏମିତି ତାକୁ ବାହାର କରାଯାଇ ପାତ୍ର ରଖାଯାଇଛି ଏବଂ ସେଥିରେ ଲିଟମସ୍ କାଗଜ ବୁଡ଼େଇ ଦେବା, ଗୋଟିଏ ଲାଲ ରଙ୍ଗର ଆଉ ଗୋଟିଏ ନୀଳ ରଙ୍ଗର। ବର୍ତ୍ତମାନ ଦେଖିବାକୁ ପାଇବା ଯେ ଲାଲ ରଙ୍ଗ ଥିବା ଲିଟମସ୍ କାଗଜରେ କୌଣସି ପରିବର୍ତ୍ତନ ହେବ ନାହିଁ। ନୀଳ ଲିଟମସ୍ କାଗଜଟି ଲାଲ ରଙ୍ଗରେ ପରିଣତ ହେବ। ଧାତୁ କ୍ଷେତ୍ରରେ ଯାହା ହେଉଥିବା ଏଠାରେ ଓଲଟା ଦେଖାଯିବ, ଏଠି ନୀଳଟା ଲାଲ ହେବ, ଅର୍ଥାତ୍ ଏଗୁଡ଼ିକ ଅମ୍ଳୀୟ ଗୁଣ ଦେଖାନ୍ତି। ଅଧାତବ ଅକ୍ସାଇଡ୍ କେଉଁ ଗୁଣ ଦେଖାଇଲା? ସଲଫର ଡାଇଅକ୍ସାଇଡ୍ ଜଳ ସହ ମିଶି ଯେଉଁ ସଲଫରସ୍ ଅମ୍ଳ ତିଆରି କଲା, ତାହା କ'ଣ? ତା ଗୋଟେ ଅମ୍ଳୀୟ ଗୁଣ ଦେଖାଇଲା। କ'ଣ ଦେଖାଇଲା? ଅମ୍ଳୀୟ ଗୁଣ ଦେଖାଇଲା। ଠିକ୍ ସେହିଭଳି କାର୍ବନ ଏକ ଅଧାତୁ। କାର୍ବନକୁ ଆମେ ଅକ୍ସିଜେନ୍ ସହ ପ୍ରତିକ୍ରିୟା କଲେ କ'ଣ ତିଆରି ହେବ? ସେ କାର୍ବନ ଡାଇଅକ୍ସାଇଡ୍, ଯାହାକୁ ଆମେ ଅଙ୍ଗାରକାମ୍ଳ ଗ୍ୟାସ୍ ବୋଲି କହିଥାଉ, ଏବଂ ସେହି କାର୍ବନ ଡାଇଅକ୍ସାଇଡ଼୍ରେ ଜଳ ମିଶାଇ ଆମେ କାର୍ବନିକ୍ ଅମ୍ଳ ପ୍ରସ୍ତୁତ କରିପାରିବା। କ'ଣ ତିଆରି କରିପାରିବା? ଆମେ କାର୍ବନିକ୍ ଅମ୍ଳ ପ୍ରସ୍ତୁତ କରିଦେଇପାରିବା। ଏବଂ କାର୍ବନିକ୍ ଅମ୍ଳକୁ ଯଦି ଆମେ ନୀଳ ଲିଟମସ୍ କାଗଜ ସେଥିରେ ପକାଇବା, ତାହା ଲାଲ ହେବ, ଅର୍ଥାତ୍ ଏହି ଅଧାତବ ଅକ୍ସାଇଡ୍, ଯାହାକି କାର୍ବନ ଡାଇଅକ୍ସାଇଡ୍, କାର୍ବନିକ୍ ଅଧାତୁ, ତାହା ମଧ୍ୟ କେଉଁ ଗୁଣ ଦେଖାଇଲା? ତାହା ମଧ୍ୟ ଅମ୍ଳୀୟ ଗୁଣ ଦେଖାଇଲା। ସେହିପରି ପିଲାମାନେ, ଫସ୍ଫରସ୍ ଅଧାତୁକୁ ନେଇ ଆମେ ମଧ୍ୟ ପରୀକ୍ଷା କରିଦେଇପାରିବା। ଫସ୍ଫରସ୍ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଫସ୍ଫରସ୍ ପେଣ୍ଟାକ୍ସାଇଡ୍ P2O5, ଯାହାର ସଂକେତ P2O5 ସୃଷ୍ଟି କରିବ ଏବଂ ସେ ସୃଷ୍ଟି କଲା ପରେ ତାହା ଜଳ ସହ ପ୍ରତିକ୍ରିୟା କଲେ ଫସ୍ଫରିକ୍ ଅମ୍ଳ, ଆମେ ଗୋଟିଏ ଅମ୍ଳ ପାଇବା, ଫସ୍ଫରିକ୍ ଅମ୍ଳ। ସେ ଫସ୍ଫରିକ୍ ଅମ୍ଳରେ ଯେତେବେଳେ ଆମେ ଲିଟମସ୍ କାଗଜ ପକାଇବା, ନୀଳ ଲିଟମସ୍ କାଗଜଟି ଲାଲ ହେବ, ଅର୍ଥାତ୍ ଆମେ ତିନୋଟି ପର୍ଯ୍ୟାୟରେ, ପ୍ରଥମେ ଆମେ ସଲଫରକୁ ନେଇ, ପରେ କାର୍ବନକୁ ନେଇ, ତାପରେ ଫସ୍ଫରସ୍କୁ ନେଇ ଆମେ ଯେତେବେଳେ ପରୀକ୍ଷା କରି ଦେଖାଗଲା, ତ କ'ଣ ମିଳିଲା? ଯେ ସବୁ ଧାତବ ଅକ୍ସାଇଡ୍ ଗୁଡ଼ିକ, କ୍ଷମା କରିବେ,
अधातव ऑक्साइड गुड़िक अम्लीय गुण बहन करती। बर्तमान जल सह प्रतिक्रिया विषय आलोचना करवा। धातु गुड़िक किपर जल सह प्रतिक्रिया करती। प्रथम धातु गुड़िक किपर जल सह प्रतिक्रिया करती। सोडियम धातु, सोडियम एक धातु, एक नरम धातु। पिला माने मन रख, सोडियम एक नरम धातु जहाँ आम छुरी रे मध्य आम काटी दे परिबा। एते नरम था होता है आम जदि केक काटिला भली छुरी रे मध्य काटी दे परिबा। किंतु पिला माने ध्यान रख, यह खाली हाथ रे धरिबा उचित नुहे। खाली हाथ रे धरा जीवो नाही, कारण यह जल संस्पर्श रे आसले हठात से प्रतिक्रियाशील हो जाए एवं एवं निया सृष्टि होवार संभावना थाए। सेथिपाई परीक्षागार रे सोडियम को किरोसिनी पात्र किरोसिनी बुड़ाई रखी ताकू रखा जाए थाए, जहाँफल से पानी सह बा जल सह प्रतिक्रिया करि परिबो नाही। ओके, तो पिला माने आमे बहुत यही परीक्षाटा सोडियम और जलर प्रतिक्रियाटा बहुत सावधानता सह करने को पड़ी थाए, कारण एठिरे निया सृष्टि होवार संभावना थाए। तो पिला माने जिते बेले सोडियम धातु हलदिया रंगर थाए, से किछि जल को तो गोटे किछि बुंदा जल को सोडियम धातु यदि आम बहु दूर कौन सी ये सरंजाम साहाଯ୍य पकईवा से निया सृष्टि हो। यह तापोत्पादी प्रतिक्रिया। तापोत्पादी प्रतिक्रिया विषय तुम बड़ क्लास अधिक पढ़ो, 10वीं क्लास अच्छी एक्सोथर्मिक रिएक्शन। से ताप उत्पाद ताप जो प्रतिक्रिया ताप उत्पादन होता है ताको तापोत्पादी प्रतिक्रिया कहा जाए। ये ताप सृष्टि हो ताप उत्पादी प्रतिक्रिया कह। सोडियम जो जल सह प्रतिक्रिया करे, सोडियम हाइड्रोक्साइड NaOH सृष्टि होता है। कौन सृष्टि होता है पिलाए? सोडियम हाइड्रोक्साइड NaOH सृष्टि होता है। एवं यही NaOH सृष्टि होता है, यह क्षारीय गुण देखता है। सोडियम हाइड्रोक्साइड कौन देखता है? क्षारीय गुण देखता है। अर्थात लाल लिटमस कागज यदि हम सोडियम हाइड्रोक्साइड लाल लिटमस कागज पकईवा ता नील हम। ये बारंबार पिले मन रख, बारंबार आम आसूँ लाल लिटमस जब नील हुए ताहला क्षार, आ नील कागज जब लाल हम ताहला अम्ल। बहुत इम्पोर्टेंट पिला दृष्टांत 10 बहुत इम्पोर्टेंट। सोडियम भली पोटासियम तीव्र प्रतिक्रिया करें। कैल्शियम धातु कैल्शियम और लिथियम धातु जल सह प्रतिक्रिया कर क्षार सृष्टि करे। मैग्नीशियम और एल्युमिनियम क्षार सृष्टि करे। लुहा सहित जल बहुत धीर बहुत स्लोली प्रतिक्रिया करें। बर्तमान आम अम्ल सह प्रतिक्रिया विषय आलोचना करवा। अम्ल परवर्ती क्लास में अम्ल सह प्रतिक्रिया। ओके।